कली शेष बेले जानी था जे राम शून्यरु अग्नि उठिब गृह मान पुणी जली पोड़ी जीव बुद्धि बणा जे होइब। मालिका जो लेखा अच्छी प्रथमे उत्पात तापर वित्पात तापर निपात तबे ये जो वित्पात समय बर्तन चली ना कौन कहले अकाल रे अनेक लोक मरिबे 2022 दीप लिभि जीव तबे ये अपन को दीप कथा कहउछन हिंगुला उठिब शून्यरु जाली देव संसार मंदिर रे अग्नि लागिण पोड़ी जीव जे नर। तेरे दर्शक बंधु यही किछि दिन तले चेन्नई स्थित भद्रकाली मंदिर रे लागिला निया हुतु हुतु हे जलिगला संपूर्ण मंदिर। तेबे अनेक किछि भक्त मान मध्य जली पड़ी गले। एपटे जाजपुर कोरीठारे ट्रेन एक्सीडेंट हला अनेक किछि मृताहत मध्य हले। एपटे ढेंकानाल स्थित जोरंदा रे जो रहिछि मालिका प्रसिद्ध जोरंदा गादी भांगी दिया गला। तेबे सीधा सड़क जोड़ी आम सहित बाबा देवाकर दास मालिका प्रचारक ए विषय जानिबा कौन रही बाबा मत आप स्वागत कर बाबा। जय जगन्नाथ जय जगन्नाथ। तो बाबा ये जो माने मालिका जो लेखा अच्छी प्रथमे उत्पात तापर वित्पात तापर निपात तबे ये जो वित्पात समय बर्तन चली ना कौन कहबा। देखंतु समस्त दर्शक बंधु मानकु प्रथमे प्रणाम करिवि जो माने मालिकार नियमित दर्शक आउ भल पांती मालिकार कथा को आउ जो माने जानिचंती आगत भविष्यत रे यह ही घटिबो काहे ना उत्पात वित्पात तापर निपात ए निपातर समय आसीगलानी से उत्पातटा बेसी बढ़ुଛି। भक्त बंधु मु आपण मानको जणै देबा पई चाहे मालिकार यह 600 वर्ष पूर्वे तालपत्र पोथी लिखाई आउ एक कथा भी आपण कहि परिबे नाही जे एक कथा काहे आगरु आपण कहिलेनी सत्यभंज यूट्यूब चैनल माध्यम रे आपण 2022 जनवरी मासर वीडियो आपण निहाती देखंतु जहा कि आमे एई चैनल माध्यम रे कहितिलु आउ तो सहित 2020 मसियार मध्ये वीडियो आपण देखंतु आउ जो वीडियो रे आमे कहितिलु मठ मंदिर भांगीबो मद्यालय खोला हेबो जे कथा को आमे आलोचना करथिलु कोरोना समय रे आमे माने देखिलु मठ मंदिर को बंद कर दिया गला हेले मद्यालय रे लंबा लाइन से कथा को आमे कहि सारी ऑलरेडी। भक्त बंधु ता ऊपर आपण मानु केवल आजिर वीडियो रे आपण मानु को केवल जो प्रश्न सत्य आपण पचारिले मो केवल आपण को मन पकई देबी। आ 2020 रो वीडियो रो जो पद गुडी को आमे रखितिले जहा महापुरुषंकर भविष्यवाणी सूचना आ जुगाब्धी गीतार कथा जहा आपण कहिले मंदिर मानकरे जो निया जलिबा ता ऊपर कथा भक्त मध्य आहत हेले ता ऊपर अनेक कथा भविष्य मालिका और जुगाब्धी गीतारे महापुरुष मध्य लिखा आगत भविष्यतर कथा से पद ऑलरेडी यूट्यूब चैनल माध्यम रे भक्त माननकु कुआ जाईछि आ ए घटना एबे पुनर्बार घटी जेहेतु महापुरुषंकर से वाक्य को केवल आपनको मन पके देबा कथा दोहरे देबा कथा। महापुरुष कोन लिखितिले कहले भविष्य मालिकार प्रथम पद पढि दोछि कहले मठ मंदिर जे भंगा हेउथिबो मद्यालय चालुथिबो गृहबंदी होई मनुष्य रहिबो एक कथा अटई ध्रुव। अर्थात महापुरुष कोन कहिले कहले एमिते समय आसीबो जो समय भितरे मठ मंदिर भंगा हेबा सहित मद्यालय किंतु खोला चलीथिबो। आपण देखुचंती छकरे छकरे एबे मद्यालय सब चलिलानी सरकार नियम कले रोड कड़े कोनोसी मद दुकान हेई परिबो नाही। गोटे बड़ नियम आसिला सरकार कहिले मद दुकान रोड कड़े हबन किंतु मते आश्चर्य लागिला मद दुकान जदी एबे को जंगल रे तयारी होची रास्ता सेटिकी हेई जिबा कोठे गोटे रास्ता सेटिकी होबा हेले मध्य रास्ता जोठी मद दुकान होई जाए गहिर भीतर हेले मध्य रास्ता सेटिकी फिटी जाए तेणु कर रास्ता कड़े न होबा ये की प्रकार नियम मु मध्य बुझी परिली नाही। बेले बेले मन भितर प्रश्न आसे सत्य बाबू जदि मद खराब तो कौन पाई छकरे छकरे केवल मद दुकान खोला जाउछि आ सरकार मध्य लाइसेंस प्रदान करूछंती आ मद जदि प्रकृत भल मदुआ मानक पाखरु जोरिमाना काहे आदाय करा जाउछि तो बेले बेले बड़ा गंभीर सवाल तेणु ये बेले बेले मन भितर ये प्रश्न आसे तेणु करी महापुरुष मध्य लिखिछन्ती मद्यपान करी टोकाए मातिबे थोके हेबे अणाअणी स्वार्थ सरी कले पादे फिंकी देबे कटुता कहिबे बाणी। आमे आखि आगरे देखिले 35 खंड कर दिया गला गोटिए हिंदूर नारी दलित घरर झियो को आपनकर 35 खंड करि देई आपण माने देखिले ताको जंगल रे से प्रतिदिन से शैतान फ्रीजर रखा हला प्रतिदिन ताको खंड खंड करी जंगल रे पकौथा राती 2टा लाइक जो हमर सकाळ समय जोटा 2 am से समय ताको विभिन्न स्थान रे फोपड़ा गला देखंतु तेणु नारी माने सतर्क रहिबार समय आसी गलानी तेणु आपण माने पादरे आड़े दिंतु से प्रेम को जो प्रेम रे ना अच्छे संस्कार ना अच्छी कौन से भावना धार्मिक भावना अच्छी
ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି ଯାହାକୁ ଏବେର ଲଭ୍ ଜିହାଦ କୁହାଯାଉଛି କେବଳ ମାରିବା ପାଇଁ ଗୋଟେ ହୀନ ଚକ୍ରାନ୍ତ ହିନ୍ଦୁ ସନାତନ ଧର୍ମୀ ନାରୀମାନଙ୍କର ଯେଉଁମାନେ କହୁଥିଲେ ମୋ ଧନ ସେମିତି ନୁହେଁ ଆଜି ସେଇ 35 ଖଣ୍ଡ ହେଲା ଆପଣ ସେଇଠୁ ସଜାଗ ରୁହନ୍ତୁ ହେ ହିନ୍ଦୁ ନାରୀମାନେ ଏବେ ସମୟ ଆସିଛି ଆପଣଙ୍କୁ କିଏ 35 ଖଣ୍ଡ କରି ନ ଦେଉ ଆଉ ଆପଣ ବାପା ମାଠୁ ଅଲଗା ହୋଇ ସେଠି ଆଖିରୁ ଲୁହ ନ ଗଡ଼ାନ୍ତୁ ଭକ୍ତବନ୍ଧୁ ଇଏ ସତର୍କର ସୂଚନା ପୁନଶ୍ଚ ମଧ୍ୟ କାହିଁକିନା ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ କଟୁତା କହିବାଣି ମୁଁ ଭାବୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଯଦି ଆମର ସନାତନୀ ଧର୍ମୀ ହିନ୍ଦୁ ନାରୀମାନେ ଯଦି ଆମ ଭିଡ଼ିଓକୁ ଦେଖନ୍ତେ କାହା ଉପରେ ଏତେ ସଳ ବିଶ୍ୱାସୀ ନାରୀମାନେ ଏତେ ବିଶ୍ୱାସ କରନ୍ତେ ନାହିଁ ବୋଧହୁଏ ଯାହାକୁ ମହାପୁରୁଷ ଆଗକୁ କହିଦେଲେ କଳିଯୁଗର ପୁରୁଷମାନେ ନାରୀମାନେ ବି ସ୍ୱାର୍ଥ ସରିଗଲା ପରେ ପାଦରେ ଫିଙ୍ଗି ଦେବେ ତେଣୁ ଏଭଳି ସମୟ ଆସିବ ମଠ ମନ୍ଦିର ଯେ ଭଙ୍ଗା ହେଉଥିବ ମଦ୍ୟାଳୟ ଚାଲୁଥିବ ଗୃହବନ୍ଦୀ ହୋଇ ମନୁଷ୍ୟ ରହିବ ଏକଥା ଅଟଇ ଧ୍ରୁବ ଆମେ ଦେଖିଲେ କିଛି ଦିନ ହବ କରୋନାର ସମୟ ଆମେ କଣ ହେଲା ସତ୍ୟବାବୁ ଗୃହବନ୍ଦୀ ହେଲା ମଣିଷ ହେଇଛି ନା ନାହିଁ ଲକଡାଉନ ହେଲା ଗୃହବନ୍ଦୀ କିନ୍ତୁ ଏ କଥା ଆମେ ବୁଝିପାରିଲେନି ଆଉ କଣ ଗୃହବନ୍ଦୀ ହବ ମୁଁ ମଧ୍ୟ ଏ କଥାକୁ ଯେତେବେଳେ 3 ବର୍ଷ ତଳୁ ପଢୁଥିଲି ସେତେବେଳେ ମଧ୍ୟ କଣ ମଣିଷ ଗୃହବନ୍ଦୀ ହବ ବୋଧେ ସାଧନା କୀର୍ତ୍ତନ ଭଜନ କରିବ କିନ୍ତୁ ଏମିତି ସମସ୍ତେ ହେଇଗଲା ଗୃହବନ୍ଦୀ ସମସ୍ତେ ହେଇକି ରହିଲେ ତେଣୁ ମାଳିକାର ଏ କଥା ମଧ୍ୟ ସତ୍ୟ ହେଇଛି ମହାପୁରୁଷ କଣ କହିଲେ ଆଉ ଯୋଉ ଆପଣ କହିଲେ ଅଗ୍ନି ଲାଗିବାର କଥା ମନ୍ଦିର କୋଉ ଜାଗା ଆପଣ କହୁଛନ୍ତି ଚେନ୍ନାଇରେ ଭଦ୍ରକାଳୀ ମୁଁ ତ ଜାଣିନି ସେ କଥା ଆପଣଙ୍କ ଠାରୁ ଶୁଣିଲି ଯାହା ମୁଁ କେବଳ ନିଆଁ ଜଳିଲା କିଛି ଘଣ୍ଟା ଜଳିଲା କମ୍ପାନୀକୁ ଡକା ହେଲା ସେମାନେ କଣ୍ଟ୍ରୋଲ କଲେ ଆଚ୍ଛା ଦେଖନ୍ତୁ ଆପଣ ମାନେ ମାଳିକାରେ ଏ କଥା ମଧ୍ୟ ବର୍ଣ୍ଣନା କରାଯାଇଛି କିଛି ଦିନ ହବ ଆପଣ ଦେଖିବେ ତାରାତାରିଣୀ ମନ୍ଦିରରେ ମଧ୍ୟ କିଛି ଦିନ ପୂର୍ବରୁ ଅଗ୍ନି ଲାଗିଥିଲା ଆଉ ତା ସହିତ ଅନେକ ମନ୍ଦିରରେ ମଧ୍ୟ ଭୟଙ୍କର ଅଗ୍ନିର କଥା ମଧ୍ୟ କାନକୁ ଆପଣଙ୍କର ଆସିଛି କଥା ତ ଆପଣ ଶୁଣିଥିବେ ହଁ ନିଶ୍ଚିନ୍ତ ତେଣୁ ଦେଖନ୍ତୁ ଦୀପରେ ଅନେକ ଲୋକ ମଧ୍ୟ କାର୍ତ୍ତିକ ମାସରେ ଠେଲା ଫେଲା ହୋଇ ପୋଡ଼ି ଯାଇଛନ୍ତି ତେଣୁ ତା ମଧ୍ୟ ଆଖି ସାମ୍ନା ଦେଖିଲେ ଏ କଥାକୁ ମହାପୁରୁଷ କଣ ଲେଖିଛନ୍ତି କହିଲେ କଳି ଶେଷ ବେଳେ ଜାଣିଥା ଯେ ରାମ ଶୂନ୍ୟରୁ ଅଗ୍ନି ଉଠିବ ଗୃହମାନ ପୁଣି ଜଳି ପୋଡ଼ିଯିବ ବୁଦ୍ଧି ବଣା ଯେ ହୋଇବ କହିଲେ ବୁଦ୍ଧି ବଣା ହୋଇଯିବ ଅଗ୍ନିଟା କୋଉଠି ଉଠିବ ଶୂନ୍ୟରୁ ଉଠିବ କଳକାରଖାନା ଉଠିଯିବ କଣ ହେଲା କଳକାରଖାନା ପୋଡ଼ିଯିବ ଯେତେବେଳେ ବ୍ରିଟାନିଆ କମ୍ପାନୀର କାରଖାନା ପୋଡ଼ିଲା ହୁତୁ ହୁତୁ ହେଇ ନିଆଁ ଜଳିଲା ଲୋକ କାରଖାନା ପୋଡ଼ିଛି ନାହିଁ ପୋଡ଼ିନି ତେଣୁ ମାଳିକା ସତ୍ୟ ହୋଇଛି କଣ ହେଲା ନା ଯାହାକୁ ତମେ ବିଜ୍ଞାନ କହୁଛ ଏ ଯୋଉ ବିଜୁଳିର କଣ ତାକୁ କହୁଛନ୍ତି ଇଲେକ୍ଟ୍ରିକ ତାରରୁ କଣ କହୁଛନ୍ତି ତାକୁ ଏବେ ବିଦ୍ୟୁତ ସରବରାହରେ ଯୋଉ କଣ ସର୍ଟ ସର୍କିଟ ହେଲା ସେ ସର୍ଟ ସର୍କିଟ ଯୋଗୁଁ ଆଉ ଆପଣ ଯାହାକୁ ବିଜ୍ଞାନ ସର୍ଟ ସର୍କିଟ କହୁଛନ୍ତି ମାଳିକା ତାକୁ କହୁଛନ୍ତି ଶୂନ୍ୟରୁ ଅଗ୍ନି ଉଠିବ ସେ ହଠାତ୍ କିଛି ନଥିବ ଖୁବ ସୁନ୍ଦର ତେଣୁ ତମେ ଯାହାକୁ କହୁଛ ସର୍ଟ ସର୍କିଟ ହେଇଛି ଆଉ ସେୟା ହଉଛି ଆମର ଶୂନ୍ୟରୁ ଅଗ୍ନି ଉଠିବ ମହାପୁରୁଷ ତାକୁ ଆଗରୁ ସାରି ଦେଇଛନ୍ତି ଏ କାମକୁ କହିଲେ ଶୂନ୍ୟରୁ ଅଗ୍ନି ଉଠିବ ହଠାତ୍ ଲାଗିବ ନିଆଁ ତେଣୁ ପୁନଶ୍ଚ ମଧ୍ୟ ଖାଲି ସେତିକି ନୁହଁ ମହାପୁରୁଷ କଣ ଲେଖିଛନ୍ତି ସେ ପଦକୁ ଆମ ଭକ୍ତମାନେ ଜାଣିବା ଦରକାର କହିଲେ ହିଙ୍ଗୁଳା ଉଠିବ ଶୂନ୍ୟରୁ ଜାଳି ଦେବ ସଂସାର ମନ୍ଦିରରେ ଅଗ୍ନି ଲାଗିଣ ପୋଡ଼ିଯିବ ଯେ ନର ଭକ୍ତବନ୍ଧୁ ଆପଣମାନଙ୍କୁ ଏହାର ପ୍ରମାଣ ଦେବାର ହିଙ୍ଗୁଳାଙ୍କ କଥା ନା ହିଙ୍ଗୁଳା କହିଲେ ଅଗ୍ନିକୁ ସୂଚନା ଦିଆଯାଉଛି ତେଣୁ ମା ହିଙ୍ଗୁଳା କହିଲେ ଅଗ୍ନିର ପ୍ରତୀକ ଆଉ ତେଣୁକରି ହିଙ୍ଗୁଳା ଉଠିବ ଶୂନ୍ୟରୁ ଅଗ୍ନି ଶୂନ୍ୟରୁ ଉଠିବ ଆଉ ତୋ ସହିତ ଜାଳି ଦେବ ସଂସାର ଅର୍ଥାତ୍ ସଂସାରଟା ଜଳିକି ଛିଞ୍ଚତ୍ର ହବ ଆପଣ କହିବେ କେମିତି ଏହା ଘଟଣା ପୁଣି ସଂସାର କେମିତି ଜଳିବ ଆପଣ ଗ୍ରୀଷ୍ମ ତାପ ଏତେ ପ୍ରବଳ ଜୋରରେ ବଢିବ ଆପଣ 2023 ଟାକୁ ଅପେକ୍ଷା କରନ୍ତୁ ଶୂନ୍ୟରୁ ଅଗ୍ନି ଉଠିବ ଆଉ ଅନେକ ମନ୍ଦିର ମଧ୍ୟ ଜଳିଯିବ ହତୁ ଆପଣ ଯୋଉ ମନ୍ଦିର କଥା କହିଲେ ଦେଖନ୍ତୁ ମନ୍ଦିରରେ ଅଗ୍ନି ଲାଗିଣ ପୋଡ଼ି ଯିବେ ଯେ ନର ଅନେକ ଲୋକ ପୋଡ଼ି ଜଳି ମନ୍ଦିରକୁ ଯିବେ ପୋଡ଼ି ଜଳି ସେଠି କଣ ହବ ତାଙ୍କର ବିନାଶ ହବ ଭକ୍ତବନ୍ଧୁ ଯାହାର ପ୍ରମାଣ ଆପଣ ପାଇଲେ ସହସ୍ର ନିଗମାନନ୍ଦଙ୍କ ପୁଅମାନେ ପୋଡ଼ିଗଲେ ଆପଣମାନଙ୍କ ଭକ୍ତ ସମ୍ମିଳନୀ ହଁ ତେଣୁକରି ଦେଖନ୍ତୁ ସେ କଥା ମାଳିକାର ସତ୍ୟ ହୋଇଯାଇଛି କ୍ଷତି ହେଇଥିଲା ହଜାର ପୁଅ ମରିଗଲେ ଆପଣଙ୍କର ନିଗମାନନ୍ଦଙ୍କ ସନ୍ତାନ ମାନେ ମରିଗଲେ ଆଉ ଦେଖନ୍ତୁ ସେଭଳି ଭାବରେ ପୋଡ଼ି ନର ମାନେ ପୋଡ଼ିଯିବେ ଭକ୍ତମାନେ ମଧ୍ୟ ପୋଡ଼ିଯିବେ ଅର୍ଥାତ୍ ସେଭଳି ଭାବରେ ମହାପୁରୁଷ ଲେଖିଛନ୍ତି ତାକୁ ମଧ୍ୟ ସାରି ଦେଇଛନ୍ତି ପୁନଶ୍ଚ ଆପଣ ଦେଖିବେ ଏଇ ଯୋଉ କିଛି ଦିନ ପୂର୍ବରୁ ସତ୍ୟବାବୁ ଆପଣ ଯୋଉ କଥା କହୁଥିଲେ ସବୁ ଯେମିତି ବିପଦ ଗୁଡାକ ଆମକୁ ମାଡ଼ି ମାଡ଼ି ଆସୁଛି ଯେମିତି ଏଭଳି ଭାବରେ ଆପଣ ଦେଖିବେ ଚେନ୍ନାଇରେ କଣ ହେଲା ନା ଆପଣ କହୁଛନ୍ତି ଭଦ୍ରକାଳୀ ମନ୍ଦିର ଭାଙ୍ଗିଗଲା ସମ୍ପୂର୍ଣ୍ଣ ମନ୍ଦିର ଜଳିଗଲା ଏଇଟା କୋଉ ଦିନର ଘଟଣା ଆପଣ ଏଇଟା ପାଖାପାଖି ଆଜି ଆମେ ଯୋଉଟା ଭିଡିଓ ସୁଟ୍ କରୁଛେ 3-4 ଦିନ ତଳ ଘଟଣା ଏଇ 4 ଦିନ ତଳେ ମୁଁ ବୋଧ ମନେ ପଡୁଛି ଗୋଟେ ଟ୍ରେନ ଆକ୍ସିଡେଣ୍ଟ ଆପଣଙ୍କର ହେଇଥିଲା କୋଉଠି ନା କୋରେଇରେ
ଆପଣ ଦେଖିବେ recently ହଁ, recently ଘଟଣା ଚାଲିଥିଲା। ଯଦି ଏଇ ଆପଣ 3-4 ଦିନ ତଳେ ଟିକେ ମନେ ପକାନ୍ତୁ ଦେଖିବେ ବିପଦଟା କିଭଳି ଭାବରେ ମାଡ଼ି ମାଡ଼ି ଆସୁଛି ସେଇ 3-4 ଦିନ ତଳର ଘଟଣା। ତେଣୁ ଦେଖନ୍ତୁ ବିପଦ ଆସେ ଓଡ଼ିଶାରେ ସେ ଘଟଣା ମଧ୍ୟ ଘଟିଲା ଯାହାକୁ ମହାପୁରୁଷ ମଧ୍ୟ ଲେଖିଛନ୍ତି। ଆଉ ଏପଟେ ଯେମିତି ସବୁ ବିପଦ ଗୁଡ଼ାକ ମାଡ଼ି ମାଡ଼ି ଆସୁଛି ମଠ ମନ୍ଦିର ଭଙ୍ଗା ଚାଲିଛି ଆଉ ଦୀପ ଲିଭିଗଲା ଜୋରନ୍ଦା ଗାଦିରୁ ଶୂନ୍ୟ ମହିମାଙ୍କର ଗାଦି ଆଶ୍ରମ ଯାହାକୁ ଆପଣମାନଙ୍କର ମହିମା ଧର୍ମର ପ୍ରାଣ ଆଉ ଆଜି ଦେଖନ୍ତୁ ତାହା ଧୂଳିସାତ ହେଇଯାଇଛି। ଆଉ କିଭଳି ଭାବରେ ହଜାର ହଜାର ବର୍ଷ ତଳୁ ଯେଉଁ ଆଶ୍ରିତ ହୋଇଥିବା ଭକ୍ତମାନଙ୍କ ଆଖିରେ ଲୁହ ଆଉ ପୁନଶ୍ଚ ମଧ୍ୟ ଆପଣମାନେ ଜାଣିକି ମନ ଭିତରେ ଦୁଃଖ ଆସିବ ଯେଉଁ ଅଖଣ୍ଡ ଦୀପ ମହିମାଙ୍କର ପାଇଁ ଉତ୍ସର୍ଗୀକୃତ କରାଯାଇଥିଲା ତାହା ଲିଭିଗଲା। ସେ ଯୋଉ କଥାଟି ଆପଣ କହୁଛନ୍ତି ଯୋଉଟା ଆମେ ଅଲରେଡି ଭିଡିଓ ପ୍ରସ୍ତୁତ କରିଥିଲେ 2022 ଦୀପ ଲିଭିଯିବ, ତେବେ ଇଏ ଆପଣ କୋଉ ଦୀପ କଥା କହୁଛନ୍ତି? ଦେଖନ୍ତୁ ଯଦି ଏ କଥା ମଧ୍ୟ କହିବା ଦୀପ ଲିଭିବା କଥା 2022ରେ ଆମେ ଭିଡିଓ ପ୍ରସ୍ତୁତ କରିଛୁ। ଲୋକମାନେ ଦୀପ ଲିଭିବା କଥା କହନ୍ତି ଯେ ଅନେକ ଗୋଟେ ମହାନ ଲୋକ କିଏ ଗୋଟେ ମରିଯିବ ଯେମିତି ମହାତ୍ମା ଗାନ୍ଧୀ ମରିଗଲେ ଯେ ଗୋଟେ ଭାରତର ଦୀପ ଲିଭିଗଲା ବୋଲି କୁହାଗଲା। ଗୋଟେ ଲୋକ ମରିଗଲେ ଆମେ ଭାବୁ ଯେ ଦୀପ ଲିଭିଗଲା, କିନ୍ତୁ ଦୀପ ଲିଭିଗଲାର କଥା ଏହା ମଧ୍ୟ ହୋଇପାରେ ଶୂନ୍ୟ ଗାଦିରୁ ଦୀପ ଲିଭିଗଲା। ଦେଖନ୍ତୁ ଯେଉଁ ଗାଦିକୁ ସ୍ପର୍ଶ କରିବା ମାତ୍ରେ ଦେହ ଭିତରେ ଗୋଟେ ଅନନ୍ୟ ଧାର୍ମିକ ଭାବନା ସୃଷ୍ଟି ହୁଏ। ମଣିଷ ସନ୍ନ୍ୟାସୀ ନହେଲେ ମଧ୍ୟ ଆପଣ ମହିମା ଗାଦିକୁ ଯିବେ, ଆପଣ ସନ୍ନ୍ୟାସୀ ନୁହଁ କିନ୍ତୁ ସେ ଗାଦିର ସ୍ପର୍ଶ କରେ ନିଜକୁ ଗୋଟେ ବୈରାଗ୍ୟ ଭାବନାର ଆସେ। ମୁଁ ମଧ୍ୟ ନିଜେ ଅନୁଭବ କରିଛି ସେଭଳି ଭାବରେ ଭାବନା ମନ ଭିତରେ ପଳେଇ ଆସିବ। ହଁ ନିଶ୍ଚିନ୍ତ ସେ ଗାଦି ପିଲାବେଳେ ଯାଇଥିଲି ସେଠି ମୁଁ ହଜି ଯାଇଥିଲି ମହିମା ଗାଦିରେ। ଯେତେବେଳେ ମହିମା ଗାଦିରେ ହଜିଗଲି ସମସ୍ତେ କାନ୍ଦୁଛନ୍ତି ଆଉ ମୋ ବୋଉ ସେଦିନ ଠାକୁରଙ୍କୁ ପ୍ରାର୍ଥନା କଲେ ତୁ ଯଦି ଠିକ୍ ଠାକୁର ହେଇଥିବୁ ପ୍ରଭୁ ଯଦି ପ୍ରକୃତ କେଉଁଠୁ ମୋ ପୁଅକୁ ମୋତେ ଦେଇଦେ। ଏଇ ସମୟ କହିଲା ବେଳକୁ ମୁଁ ଦେଖିଲି ମୋ ବୋଉ ତ ନାଲିଆ ଲୁଗାଟିଏ ପିନ୍ଧିକି ଯାଇଥିଲା। ମୋର ଆଜି ପର୍ଯ୍ୟନ୍ତ ମନ ଉଠୁଛି ମୁଁ ଯେତେ ନାଲିଆ ଲୁଗା ଯେଉଁ ମାଆ ମାନେ ପିନ୍ଧିଥିଲେ ସମସ୍ତଙ୍କୁ ଟାଣୁଥିଲି। ସେଇ ସମୟ ଭିତରେ ଆଉ ଜଣେ ନାଲିଆ ଲୁଗା ମୁଁ କହିଲି ଏଇ ତ ମୋ ବୋଉ ହେଇଥିବ, ଆଉ ଦେଖିଲା ବେଳକୁ ସେ ମୋ ବୋଉ କୋଳରେ ଧଇଲା ଆଉ କାନ୍ଦିଲା ଭେଁ ଭେଁ କରି। ଆଉ ସେଇ ହେଉଛି କଥା। ମୁଁ କହିଲି ପ୍ରଭୁ ମୁଁ ଆଜି ଭାବୁଛି ସେଦିନ ବି ହଜିଥିଲି ଏବେ ବି ଭକ୍ତ ମଝିରେ ଯାଇକି ହଜି ଯାଉଛି। ଯେ ନିଜକୁ ନ ହଜେଇଛି ସେ କେଉଁଠୁ ପ୍ରଭୁଙ୍କୁ ପାଇବ। ତେଣୁ ସେଇଭଳି ନିଜକୁ ହଜିଗଲେ ହିଁ ଯଦି ନିଜେ ଦେହ ରଖି ଯେବେ ମରିପାରିବୁ ତେବେ ସେ ଭଜନ କରିପାରିବ। ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ ତତ୍ତ୍ୱ ଭଜନରେ ଲେଖିଛନ୍ତି ଦେହ ରଖି ଯଦି ମରିପାରିବୁ ତେବେ ସେ ଭଜନ କରିପାରିବୁ। ଏ ଭଜନ କରିବା ଗୋଟେ ଛୋଟିଆ କଥା ନୁହଁ। ତେଣୁ ସେଦିନ ହଜିଥିଲି ଆଜି ବି ବେଳେ ବେଳେ ଭଜନ ଗାଇଲା ବେଳେ ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କର ଅଭିରାମଙ୍କର ଆଉ ଗୁରୁଦେବଙ୍କର ତେଣୁ ସେ ଭଜନ ଗାଇଲା ବେଳେ ମଧ୍ୟ ହଜିଯାଏ ଭାବରେ ହଜିଯାଏ ନିଜକୁ ବି ପାଏ ନା କାହିଁକିନା ଅଛି ତ ନ ଅଛି ତା ଦେଇ ଉଭୟ ମତ ନ ଜାଣି ବେଳେବେଳେ ସେ ଭାବ ସୃଷ୍ଟି ହୋଇଯାଏ। ତେଣୁ କହିବାର ତାତ୍ପର୍ଯ୍ୟ ସତ୍ୟ କାହିଁକି ଏ କଥା କହୁଛି ଦେଖନ୍ତୁ ମହାପୁରୁଷ ଲିଖିଥିଲେ ଦୀପ ଲିଭିଗଲା 2022 ଦୀପ ବି ଲିଭିଗଲା ଅଖଣ୍ଡ ଦୀପ ଲିଭିଗଲା। ଆଉ ତୋ ସହିତ ମଧ୍ୟ ଆମେ ମଧ୍ୟ କହିପାରିବା ଯେ ସମସ୍ତେ କହିବେ ମାଳିକାରେ ମହାପୁରୁଷଙ୍କର ଏ ଦିବ୍ୟ କଥାକୁ ଆମେ ଏ ସାଧାରଣ କଥାରେ କାହିଁକି ଲିଖୁଛୁ। ଭକ୍ତବନ୍ଧୁ ଇଏ ଜମା ବି ସାଧାରଣ କଥା ନୁହଁ। ସମସ୍ତଙ୍କ ଆବେଗ ଧାର୍ମିକ ଭାବନା ଭିତରେ ଯେ ଅଖଣ୍ଡ ଦୀପ ରହିଥିଲା ମାଳିକା ପ୍ରସିଦ୍ଧ ବହୁତ ଜାଗା ଲିଭିଯିବା ଏ ଗୋଟେ ଛୋଟିଆ କଥା ନୁହଁ। ହଁ ନିଶ୍ଚିତ ଢେଙ୍କାନାଳ ଢାଙ୍କୁଡ଼ି ଖୋଲାଯିବ। ହଠାତ୍ ଗୋଟିଏ ଆକ୍ସିଡେଣ୍ଟ ହବ ଆପଣଙ୍କର ଟ୍ରେନରେ କୋରେଇରେ ଆପଣ ଦେଖିବେ ସେ ଯେଉଁ ସମୟ ଶାଶୁ ମରିଯାଇଛି ଶାଶୁ ମରିଯାଇଛି ସ୍ତ୍ରୀ ମରିଯାଇଛି ଛୋଟିଆ ପିଲାଟାକୁ ଧରି ମେଡିକାଲରେ ପହଞ୍ଚି 2 ଜଣଙ୍କୁ ସ୍ପଟରେ ଦେଖି ସେ ବିକଳର କଥା। ତେଣୁ ମହାପୁରୁଷ ମଧ୍ୟ ସେ ଦୁର୍ଘଟଣା କଥା ଲେଖିଥିଲେ। ଆପଣ କହିବେ କ'ଣ କୋରେଇ ଦୁର୍ଘଟଣା କଥା ଲେଖିଛନ୍ତି? ବିଲକୁଲ ଭକ୍ତବନ୍ଧୁ ଆମେ ମାଳିକା ସହିତ ଏ ଟ୍ରେନ ଦୁର୍ଘଟଣା ଆମେ ଯୋଡ଼ିବୁ ନାହିଁ, କିନ୍ତୁ ମହାପୁରୁଷ ଲେଖିଛନ୍ତି 2023ରେ ମଧ୍ୟ ଅନେକ ଦୁର୍ଘଟଣା ଏମିତି ଘଟିବ। ସେ ପଦକୁ ଆପଣଙ୍କ ଆଗରୁ ରଖିଦେଉଛୁ ଆଉ କହିବେନି ମାଳିକା ହୋଇସାରିଲା ପରେ ଯୋଡ଼ିକି କୁହାଯାଉଛି ସେ ପଦ କହିଲେ ନାନା ଦୁର୍ଘଟଣା ଘଟିବ ଅକାଳରେ ମରଣ ବେଳୁ ବେଳୁ ଏହା ବଢିବ ରାମ ସତ୍ୟ ବଚନ। ମହାପୁରୁଷ କହିଲେ ନାନା ଦୁର୍ଘଟଣା ଘଟିବ ଅକାଳରେ ମରଣ। ଲେଖି ରଖନ୍ତୁ ଗ୍ରନ୍ଥର ନା ଯୁଗାବ୍ଧି ଗୀତା। ମହାପୁରୁଷ କ'ଣ କହିଲେ ନାନା ଦୁର୍ଘଟଣା ଘଟିବ ଅକାଳରେ ମରଣ ବେଳୁ ବେଳ ଏହା ବଢିବ ରାମ ସତ୍ୟ ବଚନ। ଅକାଳରେ ଅନେକ ଲୋକ ମରିବେ ଆଉ ବେଳୁ ବେଳ ଦୁର୍ଘଟଣା ସବୁ ବର୍ଷ ଦୁର୍ଘଟଣା ହୁଏ ଏକଥା ସତ୍ୟ, କିନ୍ତୁ ବେଳୁ ବେଳ ଏହା ବଢି ବଢି ଚାଲିବ ତୀବ୍ର ରୂପ ନେବ। ଅସାବଧାନତା ହେଉ ମଦ୍ୟପାନ ଜନିତ ହେଉ ଆପଣଙ୍କର ରଙ୍ଗ ଡ୍ରାଇଭିଂ ହେଉ ଏଭଳି ଭାବରେ ବାରମ୍ବାର ଏମିତି ଦୁର୍ଘଟଣା ସବୁ ଘଟିବ। କୋଉଠି ଆପଣ ଦେଖିଥିଲେ ସତ୍ୟବାବୁ ଗୋଟେ ରାବଣ ପୋଡିରେ ହଜାର ହଜାର ଲୋକ ଏକତ୍ରିତ ହୋଇ 50-100 ଲୋକ
ତେଣୁ ଆପଣ ଦେଖନ୍ତୁ କିଭଳି ଭାବରେ ତାକୁ ପରିହାସ କରାଗଲା ଯେ ରାମ ସବୁବେଳେ ରାବଣ ପୋଡ଼ନ୍ତି, ଏବେ ରାବଣ ରାମକୁ ପୋଡ଼ିଦେଲା। ତେଣୁ ରାମ ଦୌଡ଼ୁଛନ୍ତି, ତାକୁ ଆମ ହିନ୍ଦୁ ସନାତନୀ ମାନେ ଭିଡ଼ିଓ କରି ପଠାଉଛନ୍ତି ରାମ ଭି ଭାଗା। ଏଡ଼େ ନିର୍ଲଜ ସେମାନେ। କାହିଁକିନା ସେ ସବୁ ବାଣ ଗୁଡ଼ାକ ଖଞ୍ଜା ହେଇଥିଲା ଯେ ରାମ ହେଇକି ତୀର ମାରୁଥିଲେ, ସେଇ ପଛରେ କଣ ଏଇମାନେ ହିଁ ମେଞ୍ଚ ଯେ ନିଜ ଧର୍ମକୁ ଥଟ୍ଟା କରେ। ରାମ ଭି ଭାଗା ଧର୍ମର ହେଇପାରିଲେ ସେ କାହାର ହବ? କି ପଦ କି ମେଳ୍ଛ ସମାଜରେ ଜନ୍ମ ହଉଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ବେଶରେ ଯିଏ ବାଣ ଗୁଡା ଫୁଟୁଛି ସେ ତ ଦୌଡ଼ିବା ସୁନିଶ୍ଚିତ ନା, ସେ ତ ଆକ୍ଟିଂ କରୁଛନ୍ତି। ତେଣୁକରି ଅଭିନୟ ଭିତରେ ଲେଖା ହେଇଛି ତା ଦେହରେ ରାମ ଭି ଭାଗା, ରାବଣ को मारने के लिए आए थे राम भी भागे। तेणु देखो किभଳି ଭାବରେ ମେଳ୍ଛ ସବୁ ଜନ୍ମ ହଉଛନ୍ତି। ଶିବକୁ ନେଇ ଥଟ୍ଟା, ହବିଷ ମା ମାନେ କରିବେ ତାକୁ ନେଇକି ଥଟ୍ଟା, ସେଠୁ ତାପରେ ଟିଭିରେ ଶିବ ପାର୍ବତୀ ହେଇକି ଥଟ୍ଟା, କୃଷ୍ଣ ରାଧା ହେଇକି ଥଟ୍ଟା, ଡକ୍ୟୁମେଣ୍ଟ ବାହାରିଥିଲା କାଳି ତାକୁ ନେଇ ଥଟ୍ଟା, ତେଣୁ ଜଗନ୍ନାଥଙ୍କୁ ନେଇକି ଥଟ୍ଟା, ମହାପ୍ରସାଦକୁ ନିନ୍ଦା। ଏ ଅତ୍ୟଧିକ ହେଇଯାଉଛି ଭକ୍ତବନ୍ଧୁ। ସେଇଥିପାଇଁ କଳିଯୁଗର ଶେଷ ସମୟ ଆସିଗଲାଣି। ତେଣୁ ବେଳୁ ବେଳୁ ଏହା ବଢ଼ିବ, ବିପଦ ଗୁଡ଼ିକ ସବୁ ମନ୍ଦିରରେ ବଢ଼ିବ, ରାସ୍ତାରେ ବଢ଼ିବ, ଦୁର୍ଘଟଣା ଗୁଡ଼ିକ ସବୁ ଅକାଳ ମୃତ୍ୟୁ ହବ। ଆଉ ଲୋକମାନେ ରାବଣ ପୋଡ଼ି କରିବାକୁ ଯାଇଥିଲେ, ଟ୍ରେନ୍ ଚଢ଼ିଗଲା, ଅନେକ ଲୋକ ମରିଗଲେ। ଆମେ ମଧ୍ୟ ତା ବେଳୁ ବେଳୁ ଏହା ବଢ଼ିବାରେ ଲାଗିଛି। ତେଣୁ ଭକ୍ତବନ୍ଧୁ ଏ ଯେଉଁ ସମୟକୁ ଦେଖିଲା ପରେ ଆଉ ଭକ୍ତମାନେ ନାନାଦି ପ୍ରକାର କଷ୍ଟ ପାଇବେ ଦେବୁ। କାହିଁକି ନା ଭକ୍ତମାନେ ତ ନ୍ୟାୟରେ ଅଛନ୍ତି, ସତ୍ୟରେ ଅଛନ୍ତି, ଧର୍ମରେ ଯେଉଁମାନେ ଅଛନ୍ତି ସେମାନଙ୍କର ଏ କାର୍ଯ୍ୟ ଗୁଡ଼ିକ ସବୁ ଆସ୍ତେ ଆସ୍ତେ କ'ଣ ହେଇଛି ନା ବିପଦ ଆଡ଼କୁ ଚାଲି ଆସୁଛି। କାହିଁକିନା ସେମାନେ ତ ଆଉ ଅଧର୍ମ କରିପାରୁନାହାନ୍ତି, ଅସତ୍ୟ କହିପାରୁନାହାନ୍ତି, କାହାର ଆଗରେ ଚୁଗୁଲି କରିପାରୁନାହାନ୍ତି, କାହା ପାଦ ଧରିକି ଟାଣିକି ତାକୁ ଖସି ଆଉ ଉପରକୁ ତ ଉଠି ପାରୁନାହାନ୍ତି। ଏ ସମୟରେ ଭକ୍ତମାନେ ବହୁତ କାନ୍ଦୁଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି। କିନ୍ତୁ 2023 ଗୋଟେ ଶୁଭ ସଂକେତ ଆସୁଛି ଭକ୍ତମାନଙ୍କ ପାଇଁ, ଶୁଭ ସଂକେତ ଅଛି 2023ରେ। ସେ ଭକ୍ତମାନେ ନିଶ୍ଚିନ୍ତ ତାଙ୍କର ଅଗ୍ରଗତି ହେବ, ଆଉ ସେମାନେ ନିଶ୍ଚିନ୍ତ ମହାପ୍ରଭୁ ତାଙ୍କୁ କୃପା କରିବେ। କାର୍ଯ୍ୟକ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ହେଉ, ଅନେକ ଚେତୁଆ ଭକ୍ତମାନଙ୍କ ସହିତ ଗୁପ୍ତ ଭକ୍ତ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କ୍ୟାମେରା ସାମ୍ନାକୁ ଆସିବେ। କେଉଁ କ୍ୟାମେରା ନୁହଁ ଭକ୍ତବନ୍ଧୁ, କେବଳ ସତ୍ୟଭଞ୍ଜ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣମାନେ ତାଙ୍କୁ ଦର୍ଶନ କରିବେ। ଭକ୍ତବନ୍ଧୁ ନିଶ୍ଚିନ୍ତ ଏ ଘଟଣା ଘଟିବ, କାହିଁକି ନା ସେ ଖୋଜରେ ସତ୍ୟବାବୁ ଅଛନ୍ତି। ଆଉ ନିଶ୍ଚିନ୍ତ ମାଳିକା ଯଦି ସତ୍ୟ, ଆଉ ସତ୍ୟବାବୁ ଯଦି ପ୍ରକୃତ ନାମ ଅନୁସାରେ ସତ୍ୟ, ଆପଣମାନେ ନିଶ୍ଚିନ୍ତ ଦେଖିବେ, ଦର୍ଶନ କରିବେ ସେଇ ଭକ୍ତମାନଙ୍କୁ। କାହିଁକି ନା ଭକ୍ତ ଦର୍ଶନ ମାତ୍ରେ ପାପ ନ ରହେ ତାର ଗାତ୍ରେ। ଭକ୍ତର ଦର୍ଶନ ଯିଏ କରିବ ତାର ଦେହରେ ଆଉ ପାପ ରହିବନି। ତେଣୁ ସେଭଳି ଭକ୍ତମାନଙ୍କୁ ଆପଣ ଦର୍ଶନ କରିବେ। ନାଇଁ ଗୋଟେ କଥା ସେଟା ମୁଁ କେବେ କହିନି, ଆଜି କହିଦେଉଛି। ଅନେକ କିଛି ଭକ୍ତଙ୍କୁ ଆମେ ଯେତେବେଳେ ଭେଟିଛୁ, ଯେଉଁମାନେ ଗୁପ୍ତ ଭକ୍ତ ସାମ୍ନାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେମାନେ ଦେଇଛନ୍ତି ଗୋଟିଏ ଡେଟ୍ 2023, 2024। 2023-24ରେ ସେମାନେ ଲୁଚିକ ରହିପାରିବେ ନାହିଁ, ସେମାନେ କ୍ୟାମେରା ସାମ୍ନାକୁ ଆସିବେ ହିଁ ଆସିବେ। ଆଚ୍ଛା ଆଚ୍ଛା, ଦେଖନ୍ତୁ ମୋ ପାଟିରୁ ବାହାରିବାକୁ ଆପଣ ସେ ସତ୍ୟର କଥାଟା ହୃଦୟରେ ରଖିପାରିଲେ ନାହିଁ, ସେଟା ଆପଣଙ୍କ ପାଟିରୁ ପରିପ୍ରକାଶ ହେଇଗଲା। ତେଣୁ ସମୟ ଆସିବ ସବୁ ଏଭଳି ଭାବରେ ଆପଣମାନେ ଦେଖିବେ। ଯିଏ ଚୋର ଚୋର, ଯିଏ ସାଧୁ ସାଧୁ, ଆଉ ଅନେକ ଲୋକମାନେ ଈର୍ଷା କଲେ କିଛି ଲାଭ ନାହିଁ, କି ଅନେକ ଲୋକମାନେ କହି ବୁଲିଲେ କିଛି ଲାଭ ନାହିଁ। ଅନେକ କହିବେ ଲୋକମାନେ କେଉଁ ଭକ୍ତରେ ଗଣା। ଭକ୍ତବନ୍ଧୁ ତାର ଥରେ ନିଜ ଛାତିରେ ହାତ ଦେଇ କହ ତୁ ବି କେଉଁ ଭକ୍ତରେ ଗଣା। ତେଣୁ ପ୍ରଭୁଙ୍କ ଦରବାର ଭିତରେ ଯେମିତି ମେଳ୍ଛମାନେ ଅଛନ୍ତି, ଯେମିତି ଦୁଃଖ ଅଛି ସୁଖ ଅଛି, ସେମିତି ତମେ ଯଦି ଅନ୍ଧାରେ ଅଛ, ଆଲୁଅ ତ କେହି ଜଣେ ଅଛି ନା। ତେଣୁ ତୁମେ ଆଲୁଅରେ ଅଛ, ଅନ୍ଧାର ତ ଦୁନିଆ ନା। ଥରେ ଭାବନ୍ତୁ ନା ମନ ଭିତରେ, ନିଶ୍ଚିନ୍ତ ସତ୍ୟ ଅଛି, ଜଗତ ଅଛି। ହଁ, ତେବେ ଏବେ ସେଇ ଗୋଟେ କଥା ମୁଁ ଆପଣଙ୍କ ସହିତ ଟିକେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ତାପରେ ଭିଡ଼ିଓ ଷ୍ଟପ୍ କରିବା। ପୂର୍ବରୁ ରତ୍ନଚାନ୍ଦରେ ମଧ୍ୟ ନିଆଁ ଲାଗିଥିଲା। ଆଜ୍ଞା। ତାପରେ ଆପଣ ଦେଖନ୍ତୁ ଏପଟେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମଧ୍ୟ କିଛି ଅଘଟଣା ଘଟିଥିଲା। ନିଶ୍ଚିତ। ତାପରେ ଅନେକ କିଛି ମଠ ମନ୍ଦିରରୁ ମଧ୍ୟ ନକାରାତ୍ମକ ସଂକେତ ଚ୍ୟାନେଲ ମାଧ୍ୟମରେ ନେମାଳରେ ଆପଣ ଦେଖିଛୁ ପତ୍ର ଛଡା ଦେଲା, ସେଟା ବି ଗୋଟେ ନକାରାତ୍ମକ ସଂକେତ। ନିଶ୍ଚିତ ସତ୍ୟବ ତାର ମଧ୍ୟ ଆପଣମାନେ ଦେଖିବେ କିଛି ହବନି। ଲୋକମାନେ ଏମିତି ହଉଛନ୍ତି କଣ ପତ୍ର ହେଲା ଆମକୁ କହିଲା ନାଇଁ, ନିଶ୍ଚିନ୍ତ କିଛି ବି ପ୍ରଭାବ ପଡିଛି। ପୀଠ ମାନଙ୍କର ଯେତେବେଳେ ସଂକେତ ମିଳିଛି କିଛି ନିଶ୍ଚିନ୍ତ ପ୍ରଭାବ ପଡିଛି ସଂସାର ଭିତରେ। ଖାଲି ଆମେ ଯେ ବସିକି ଏଠି କେବଳ ବୃଥା ଗପ ଗପୁଛୁ ତା ନୁହଁ। ମହାପୁରୁଷଙ୍କର ବାଣୀ, ତାଙ୍କର ପ୍ରଚାର ପ୍ରସାରରେ ଆମେ ମାନେ ଲାଗିଛୁ। ଦେଖନ୍ତୁ ସିଏ ଲେଖିଥିଲେ ତାର ପ୍ରକୃତ ସତ୍ୟ ଏ ଘଟଣା ଘଟିଛି। ଆଉ ଯାହା ଆମେ ସିଏ ଲେଖିଥିଲେ ତାହା କେମିତି ସତ୍ୟ ହେଉଛି ଆପଣ ନିଜେ ଆଖିରେ ଦେଖନ୍ତୁ। ତେଣୁ ନିଶ୍ଚିନ୍ତ ଆପଣଙ୍କୁ ବି ମଧ୍ୟ କହି ରଖିପାରିବି, ମହାପୁରୁଷ ତ ଲେଖିଛନ୍ତି। ଓଡ଼ିଶା ନୁହଁ, ଭାରତର ଅନେକ ମନ୍ଦିର ମଧ୍ୟ ଶୂନ୍ୟରୁ ଅଗ୍ନି ଉଠିବ, ସେ ମନ୍ଦିର ମଧ୍ୟ କ'ଣ ହବ ନା ନିଆଁ ଲାଗିଯିବ, ପୋଡ଼ି ଜାଳି ଛାରଖାର ହବ। ତେଣୁକରି ଅନେକ କଳକାରଖାନା ପଡ଼ିଯିବ, ଏଭଳି କଥା ଲେଖି ଚାରି ଧାମରୁ ସଂକେତ ମିଳେ। ତ ଆମେ ଆଗରୁ କହିଲୁ ଆପଣ 2023-24 ଆପଣ ଦେଖନ୍ତୁ, ତାପରେ କହିବେ କ'ଣ ଘଟଣା ଘଟିବ। ନିଶ୍ଚିନ୍ତ ଏ କଥା ଆମେ କହୁନୁ, କାହିଁକିନା କାଲିର କଥା କ'ଣ ସତ୍ୟବାବୁ କ'ଣ ହବ ମୁଁ ଜାଣିନି, କିନ୍ତୁ ମହାପୁରୁଷ ଯାହା ଲେଖିଛନ୍ତି ଆମେ ସେଇ କଥାକୁ ଗୋଟିଏ ପରେ ଗୋଟିଏ ଆପଣଙ୍କ ଆଗରେ କହି ରଖୁଛୁ। ନିଶ୍ଚିନ୍ତ ଭାବେ ବାବା, ତେବେ ଆପଣଙ୍କୁ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ବାର୍ତ୍ତା ପହଞ୍ଚାଇଲେ ଆମର ଏଇ ଦର୍ଶକମାନଙ୍କ ସାମ୍ନାରେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ତେବେ ବାବା ତ ବର୍ତ୍ତମାନ କହିଗଲେ ଯେ କି 2023 ସାକ୍ଷୀ ରହିବ
आगु को कौन सब घटिबा बाबा जहाँ कहीगले पेन पेपर नोट करंतु तबे टिके सत्यबाबू आपन को अटकेबा को चाहिबी एबे आपन को गोटे सुंदर संकेत मिलिलानी हमर से जगह होची बालीपाल हाँ बालीपाल बोली जगह केउझर जिल्ला रे अच्छा डुबरी लाइन जोटा डुबरी लाइन आ सेठी मध्ये संकेत आपन को मिलिबो जे अनेक भक्त से जगह रे थिबे आ त सहित सेठी सत्यर प्रकाश हबो आ त सहित मध्ये महाप्रभुंकर जो माया रूप आपण मान देखिए सेठी प्रकाशित हम भगवानकर 12 हाथ खंडा जो आम कहूँ सत्य धर्म न्याय ये सबूर जो 12 हाथ महाप्रभु आसवे पूर्ण दिवन उपर से बालीपाल आपण मान देखिए से भली घटना सब घटव से उत्थापन हम सत्यर ता मध्य संकेत मिलने आपण मैंने जदि से अंचल पाखर लोक निश्चिंत आपण भरोसा रखु महाप्रभु महापुरुष को आपण माने सत्य जदि भावुचंती तांको लेखा को निश्चिंत किछि सत्यर घटना उत्थापन हबो माया रूप प्रकाश पाइबो महाप्रभुंकर ये माया रूप आ सत्य रूप प्रकाश पाइबो माया रूप प्रकाश पाइबो सत्य रूप प्रकाश पाइबो जगत देखिबो 12 धर्म 12 पूजा रूप रे स्थान पाइबो आ से रूप को मध्य आपण माने चैनल माध्यम रे दर्शन करिबो निश्चिंत भाबरे जे भाई फोन करथले मते से सानो बालीपाल से जो जगह बालीपाल ठीक है अच्छा खूब सुंदर तबे आमी मते सेठी जिबु टिके सुयोग पाइले हम सेठी जिबु सेठी करे कोन अछि अलौकिक महिमा से मध्य हम आपण को सीधा लाइव प्रसारण कर देखेबु तबे अब आपन पुन थरे अनेक धन्यवाद सत्यनिता तरफ देवे दर्शक बंधु केमिति लागिला आज रो ए वीडियोटी कमेंट बॉक्स में जरा मत दियंतु केउठर रही आपण वीडियो देखुचंती बाबा को सुनुचंती आपण को लोकेशन मध्य शेयर करंतु देखा हबो आगे मध्य रे जय जगन्नाथ जय जगन्नाथ जय जगन्नाथ शेष अवतार कल्की अवतार कल्की अवतार किए कल्की अवतारंक नाम कौन प्रभु केउठी जन्म नेबे प्रभु को चिन्हिबा पई कौन सबु संकेत देखिबा को मिलिबो मीन शनि जोग केबे हेबो 7 दिन 7 राति अंधार केबे हेबो 22 पाहाचरे मीन केबे खेलिबो केबे सरिबो एई कलिजुग ए समस्त विषय रे जानिबा को चाहुछंती कि आपणकर विश्वास चैनल सत्यभंज प्रकाशित एवं श्री पुलिन बिहारी पंडा लिखित कल्की लीला पुस्तक आज ही बुक करंतु 8763148981 व्हाट्सएप नंबर रे।